ଗୋଟେ ଓଡ଼ିଆରେ ଗୋଟେ ଢେଗ ଅଛି, ଗୋଟେ ମିଛକୁ ଲୁଚାଇବା ପାଇଁ ଯାଇକି ହଜାର ମିଛ କହୁଛି ପରିଚାଳନା କମିଟି। ଆପଣ ଦେଖିବେ ପରିଚାଳନା କମିଟି ଯେଉଁ ସତ୍ୟପାଠ ଗୁଡ଼ିକ ଦାଖଲ କରିଛି, ତାହେଲେ ହାଇକୋର୍ଟ କୁହନ୍ତୁ ବା ସୁପ୍ରିମକୋର୍ଟ କୁହନ୍ତୁ, ଏସବୁ ମିଛକୁ କେବଳ ଆଶ୍ରୟ ନେଇକି କରିଛି। ଏବଂ ମୁଁ ଭାବୁଛି 45 ବର୍ଷ ଧରି ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇ ନାହିଁ, ରତ୍ନଭଣ୍ଡାର ସେଫ୍ ଆଣ୍ଡ ଲେଫ୍ ଲକ୍ ଆଣ୍ଡ କିରେ ସେଫ୍ ଅଛି ବୋଲି କହିଲେ କେମିତି? ଇବା ନିଜେ କହିଥିଲେ ଆଜ୍ଞା 2018 ଚାବି ହଜିଯାଇଛି ବୋଲି। ତାମାନେ ଯଦି 1978 ଆଜି ପର୍ଯ୍ୟନ୍ତ ଚାବି କେଉଁଠି ଅଛି ଏମାନେ ଜାଣିନାହାନ୍ତି। ଚାବି ଯଦି ହଜିଛି, ନୂଆ ଚାବି ଏମାନେ ପକାଇ ନାହାନ୍ତି, ତାହେଲେ ପୁରୁଣା ଚାବି ଦ୍ୱାରା ଯେ ରତ୍ନଭଣ୍ଡାର ଭିତରୁ କୌଣସି ଯତ୍ନ ଗୁଡ଼ିକ ଚୋରି ହେଇ ନଯାଇଛି ଏକଥା କିଏ କହିବ? ତେଣୁ ଏଇଟା ମୁଖ୍ୟ ପ୍ରସଙ୍ଗ। ମୁଖ୍ୟ ପ୍ରସଙ୍ଗକୁ ଲୁଚାଇବା ପାଇଁ ଯାଇକିରି ମନ୍ଦିର ପରିଚାଳନା କମିଟି କ'ଣ କହୁଛି ନା ଏଇଟା ଲକ୍ ଆଣ୍ଡ କିରେ ଅଛି। ତମେ କହୁଛ ଲକ୍ ଆଣ୍ଡ କି ତମେ ନାହିଁ, କି ପୁରା ହଜି ଯାଇଛି, ଯେଉଁଥିପାଇଁ ରଘୁବୀର ଦାସ କମିଶନ ଗଠନ ହେଲା, 24 ଲକ୍ଷ ଟଙ୍କା ଆମର ଖର୍ଚ୍ଚ ହେଲା, ସେ ରିପୋର୍ଟ ଏବଂ ସାର୍ବଜନୀନ କରୁନ, ଲୁଚେଇକି ରଖିଛ। ଏବଂ ତୁଷାରକାନ୍ତି ବେହେରା ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ ଯେ ଆଗକୁ ତର୍ଜମା ଚାଲିଛି। ତର୍ଜମା କ'ଣ ଚାଲିଛି 5 ବର୍ଷ ଧରି? 2018 ହେଲାଣି ଗୃହ ସେ କମିଟି, 2023 ହେଇଗଲା, ଆଜି ପର୍ଯ୍ୟନ୍ତ ତମେ ବିଧାନସଭାରେ ଉପସ୍ଥାପିତ କରୁନ, ତାମାନେ ମିଛ କହୁଛ। ଏବଂ ଦେଖିବେ ଯେଉଁ ଆଇନ ବିଭାଗ ଅଧୀନରେ ମନ୍ଦିର ପରିଚାଳନା କମିଟି ଅଛି ବା ମନ୍ଦିର ଅଛି, ସେ ଆଇନ ବିଭାଗ 3-3 ଚିଠି ଦେଇକରି ସିଏ ନୀରବ ବସିଯାଇଛି। ଏବଂ ଏବେ ପୁଣି ସୁପ୍ରିମକୋର୍ଟରେ କହିଲେଣି ଯେ ତା ଭିତରେ ଲକ୍ ଆଣ୍ଡ କିରେ ସେଫ୍ ଅଛି ବା ନିରାପଦ ଅଛି। ତମେ କେମିତି ଜାଣିଲ? ଭାବୁଛନ୍ତି କି ସରକାରଙ୍କୁ ବଞ୍ଚାଇବାକୁ ଏ ପ୍ରୟାସ, କାରଣ ସରକାରଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି ପରିଚାଳନା କମିଟି ସଦସ୍ୟ, ସରକାରଙ୍କୁ ବଞ୍ଚାଇବାକୁ ସୁପ୍ରିମକୋର୍ଟକୁ ଏଇ ଭୁଆଁ ବୁଲାଉଛନ୍ତି। ମୋର ଆମ ଦୁର୍ଭାଗ୍ୟ ହେଉଛି, ଦେଖିବେ ମନ୍ଦିର ପରିଚାଳନା ଯେଉଁ ଆଇନ ଅଛି, ଟେମ୍ପୁଲ୍ ଆକ୍ଟ ଅଛି, ପ୍ରତି 3 ବର୍ଷରେ ପରିଚାଳନା କମିଟି ଆସିବ, ସମ୍ପୂର୍ଣ୍ଣ ମନ୍ଦିରର ଯେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ହେଉଛି ଯେଉଁ ପରିଚାଳନା କମିଟିର। 3 ବର୍ଷ ଭିତରେ ପୁଣି ନୂଆ ପରିଚାଳନା କମିଟି ଆସିଲେ ତାକୁ ଦାୟିତ୍ୱ ହସ୍ତାନ୍ତର କରିବ। ଏବଂ ଦେଖିବେ ମନ୍ଦିର ପରିଚାଳନା କମିଟିର ଯେଉଁ ଆଇନ ଅଛି, ଟେମ୍ପୁଲ୍ ଆକ୍ଟର ଆଇନ ଅଛି, 7 ଧାରାରେ ଅଛି, ଯେତେ ଗୁଡ଼ିଏ ପ୍ରତ୍ୟେକ ଦିନ ଯେଉଁ ହୁଣ୍ଡିରେ ପଡ଼ୁଛି ରତ୍ନ ଗୁଡ଼ିକ, ସୁନା ହୀରା ଲୀଳା ଯେଉଁ ପଡ଼ୁଛି, ତାକୁ ମଧ୍ୟ ରତ୍ନଭଣ୍ଡାର ରଖିବା ପାଇଁ ମଧ୍ୟ ଆଇନ ଅଛି, 7 ଧାରା ଦେଖନ୍ତୁ ମନ୍ଦିର ଆକ୍ଟର। ତେଣୁ ମନ୍ଦିର ଆଇନର 7 ଧାରା ଯଦି ଏମାନେ ଉଲ୍ଲଂଘନ କରୁଛନ୍ତି, ଏମାନେ କେଉଁଠି ରଖୁଛନ୍ତି ବର୍ତ୍ତମାନକୁ ଆମେ ଜାଣିନୁ। ଏବେ କହୁଛନ୍ତି କୁଆଡ଼େ ନାଜରରେ ଅଛି, ତମେ କିଏ? ଯଦି ଆଇନ ଅଛି ତାହା ରତ୍ନଭଣ୍ଡାର ଭିତରେ ରହିବ ବୋଲି ତମେ ଜିଲ୍ଲା ପ୍ରଶାସନ ବା ମନ୍ଦିର ପରିଚାଳନା କମିଟି ବା ଗଜପତି କ'ଣ ଜାଣିପାରୁନାହାନ୍ତି? ଆଉ ଯେଉଁ ପରିଚାଳନା କମିଟି ଯେଉଁ ଆସୁଛି ଏମାନେ ଜାଣିପାରୁନାହାନ୍ତି? ଇଏ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ଭାଗିଦାର ଅଛନ୍ତି। କାଳେ 24 ପୂର୍ବରୁ ମୁଁ ବହୁତ ଥର କହିଛି ଯେ ଏଇଟାକୁ ପ୍ରମାଣ ହୋଇଯିବ ରତ୍ନ ଗୁଡ଼ିକ କୁଆଡ଼େ ଚୋରି ହୋଇଯାଇଛି। ଗଣତି ମନ୍ତି 78 ହୋଇଥିଲା, 45 ବର୍ଷ ଧରି ହେଲା ନାହିଁ, ଏବେ ଯଦି ଖୋଲିଦେବେ ତାହେଲେ ପ୍ରମାଣ ହୋଇଯିବ। ତା ଭିତରେ ଚାବି ନାହିଁ ନା, ସବୁ ଘର ଚାବିଟା ଆମର ହଜିଯାଇଥାଏ, ଆମ ଚାବିଟା କେଉଁଠି ଅଛି ଖୋଜିନେ, ତାହେଲେ ନୂଆ ଚାବି ଯଦି ପକାଇଥାନ୍ତୁ ଆମେ କହନ୍ତୁ ଲକ୍ ଆଣ୍ଡ କିର ସେଫ୍ ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।